ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିସାରି ମୁଁ ଯେତେବେଳେ ଯାଉଥିଲି ସାବରୀ ନଦୀ ଆଡ଼େ, ମୋ ଲେଫ୍ଟ ସାଇଡ଼୍ରେ ପଡ଼ିଲା ବାବା ଗୁପ୍ତେଶ୍ୱରଙ୍କର ଗୁପ୍ତ ଗୁମ୍ଫା। ଗୁମ୍ଫାର ନମ୍ବର ସଂଖ୍ୟା ଏକ୍ଜାକ୍ଟଲି ମୁଁ କେତେ ଜାଣିନି, କିନ୍ତୁ ସେମାନେ ବହୁତ ଇଣ୍ଟରକନେକ୍ଟେଡ଼, ସେମାନଙ୍କ ଭିତରେ କନେକ୍ସନ୍ ଅଛି ବୋଲି ମୁଁ ଯାହା ଶୁଣିଛି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ ଶୁଣିଛି ଗୁମ୍ଫା ବିଷୟରେ, ଦେଖିବା ଭିତରେ କ'ଣ ଅଛି। ଏପଟେ ଗୋଟେ କ'ଣ ଅଛି, ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା, ଟିକେ ଦେଖିବା କ'ଣ ଅଛି ତା ଭିତରେ, ବୁଲି ଆସିବା, ଯଦି କିଛି ଭଲ ଜିନିଷ ମିଳିବ ଦେଖିବାକୁ ଦେଖିବା। ଏହା ଭିତରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଏପଟକୁ ଏର ମରା ହେଇଛି। 10 ଟଙ୍କା ନେଉଛ ଲେମ୍ବୁ ସର୍ବତ? କ୍ୟା କ'ଣ ହଁ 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 ଅମାବାସ୍ୟା ପଡ଼ିବ ନା, ଭଲ ଲାଗୁଛି। ପିଇଛି ଦହି, ଦହି ପିଇଛି, ସର୍ବତ ପିଇଲେ ଆଉ ପିଇ ପାରିବିନି। ଦହି କେତେ କରି ନେଉଛ? 10। ଦହି ପିଇ କରି ଆସିଛି, ପାଣି ଟିକେ ଦଉନ, ଦଉନ ମୁଁ ଧୋଇ ଦେଉଛି। ଆଉ ଏଇଟା ଦେବାର ନାହିଁ, ଧୋଇ ଦେବାଟା ଠିକ୍। ମାଉସୀ ପାଖରୁ ଲେମ୍ବୁ ସର୍ବତ ପିଇ ଦେଇ ମୁଁ ଟିକେ ଚାଲିଲି ସ୍ୱର୍ଗଦ୍ୱାର ଗୁମ୍ଫା ଅଭିମୁଖେ। ଆଜ୍ଞା ବିଶ୍ୱାସ କରିବେନି, ସେଠି ମୋ ଛଡ଼ା କେହି ନଥିଲେ, ତେଣୁ ମୁଁ ଭିତରକୁ ସାହସ କରିକି ଯାଇପାରିଲିନି କି ଭିଡ଼ିଓ ବି ସୁଟ୍ କରିପାରିଲିନି, ତେଣୁ ଫଟୋ ମାଧ୍ୟମରେ କିଛି ଦେଖେଇଦେବାକୁ ଚାହିଁଲି। ସ୍ଥାନୀୟ ଅଧିବାସୀଙ୍କ ଅନୁଯାୟୀ ଏହି ଗୁମ୍ଫାର ନାଁ ସ୍ୱର୍ଗଭବନ ଗୁମ୍ଫା ବା କାଳିଗାଈ ଗୁମ୍ଫା ବା ଆପଣ କହିପାରିବେ ମୁକ୍ତିଦ୍ୱାର ଗୁମ୍ଫା। ଏହି ଗୁମ୍ଫାର ନାଁକୁ କାଳିଗାଈ ବା କାମଧେନୁ ଗାଈ ସହିତ ଏଇଥିପାଇଁ ରିଲେଟ୍ କରାହେଇଛି, କାହିଁକିନା ପଥରର ଗୋଟେ ମାନେ ଚିର ସଦୃଶ, ଗାଈର ଚିର ସଦୃଶ ଗୋଟେ ପଥରର ସେପ୍ ଅଛି, ଆଉ ତା ତଳେ ଅଛନ୍ତି ଶିବଲିଙ୍ଗ। ସେଠୁ ଗାଈରୁ ଯେମିତି କ୍ଷୀର ବାହାରେ ଚିରରୁ, ସେମିତି ସେ ପଥର ଦେହରୁ ଠୋପା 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 ପାଣି ପଡ଼ୁଛି ଶିବଲିଙ୍ଗଙ୍କ ଉପରେ। ଅତି ଚମତ୍କାର ଦୃଶ୍ୟ ଆଜ୍ଞା। ଏଠି ମଧ୍ୟ ଆହୁରି ଦେଖିବାକୁ ମିଳିବ ସପ୍ତଖଣୀ ନାଗ ଆକୃତିର ଗୋଟେ ପଥର, ପୁରା ଭଗବାନ ଶିବଙ୍କ ଉପରେ ଲିଙ୍ଗ ଉପରେ ଘୋଡ଼େଇକି ରହିଛି, ଯେମିତି ଆପଣଙ୍କୁ ରିଏଲରେ ବିଶ୍ୱାସ ହେବ ଲିଙ୍ଗ ଉପରେ ଯେମିତି ସର୍ପ ପୁରା ଫଣା ଟେକିକି ରହିଛି। ଆପଣ ଯଦି ଗୁପ୍ତେଶ୍ୱର ଆସୁଛନ୍ତି ସ୍ୱର୍ଗଦ୍ୱାର ଗୁମ୍ଫା ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଏଠି ଶିବଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆଉ ଗୁମ୍ଫା ଭିତରକୁ ଗଲେ ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ ଜାଣିବାକୁ ନିଶ୍ଚିତ ପାଇବେ। ଏପଟେ ଆଉ ଗୋଟେ ଗୁମ୍ଫା ଅଛି, ଦେଖିବା କ'ଣ ଅଛି। ସେଟା ଗଲା କାଳିଗାଈ ଗୁମ୍ଫା, ଏଇଟା ଆଉ କି ଗୁମ୍ଫା, ବଡ଼ ଗୁମ୍ଫା ବୋଲି ମାଉସୀ କହିଲା, ଦେଖିବା କି ଗୁମ୍ଫା ଅଛି। ଏରିଆ ସବୁ ହେଇଛି ଆମାଜନ୍ ରେନ୍ ଫରେଷ୍ଟ ଟାଇପ୍ର, ଦେଖୁଛନ୍ତି ଏରିଆ ହେଇଛି। ଆମେ ସବୁ ଜିଓଗ୍ରାଫିକ୍ ଚ୍ୟାନେଲ୍ରେ, ନ୍ୟାସନାଲ୍ ସାଇନ୍ସରେ, ଏଗୁଡ଼ା ସବୁ ଏଇ ଚ୍ୟାନେଲ୍ରେ ସବୁ ଆମେ ଦେଖୁ ଏଗୁଡ଼ା ସବୁ। ଏଠି ତ ସବୁ ଚ୍ୟାନେଲ ନିଜେ ଆଖିରେ ଲାଇଭ୍ ଦେଖିବେ ସବୁ ଚ୍ୟାନେଲ, ଆହୁରି ତ ଇଣ୍ଟେରିୟର ଏରିଆକୁ ଗଲେ ଆହୁରି ଡେଞ୍ଜର ଡେଞ୍ଜର ସିନ୍ ସବୁ ଦେଖିବାକୁ ମିଳିବ। ଆରେ ଆଉ ଗୁମ୍ଫା କାହିଁକି ତୁ ଗୋଟେ ଲୋକ ଦେଖାଉନାହାନ୍ତି? ସେ ଗୁମ୍ଫା ଆଡ଼ିକି, ବଡ଼ ଗୁମ୍ଫା ଆଡ଼ିକି ରାସ୍ତା ଭାଇ, ଆମର ସେଠି ଖଡ଼ା ପକାଉଛି। ମୁଁ ଫାଷ୍ଟ କିଛି ସମୟ ରହିଗଲି, ଭାବିଲି ଏ ଲୋକ ଯାଉନାହାନ୍ତି ମୁଁ ଯିବି କି ନାହିଁ, ନାହିଁ ଦୁଇ ତିନି ଜଣ ଲୋକ ଦେଖିକି ପୁଣି ମୋ ମନରେ ସାହସ ଆସିଲା, ମୁଁ ଆସିଲି। ସେଇଠିକି ଆମକୁ ଯିବାକୁ ପଡ଼ିବ, ହାଏ ସେଇଠି ମାଛ ପାଉଛ ଭାଇ, ପାଉଛ? ଏହା ଭିତରେ ବି ସେ ଦୋକାନ ହେଇଛି ଦହି ପିଇବା ପାଇଁ, ସର୍ବତ ପିଇବା ପାଇଁ ସେ ଦୋକାନ ଭାଇମାନେ କରିଛନ୍ତି। ବାପରେ ବହୁତ ତୀଖ, ଗୁମ୍ଫାର ଷ୍ଟ୍ରକ୍ଚର ଦେଖନ୍ତୁ, ଆଉ
ଏ ଭିତରେ ତ ପୁରା କେହି ନାହାନ୍ତି। ଭୟାନକ ମାଏ ଆପଣ ଡରିଯିବେ, ପୁରା ଡେଞ୍ଜର ହେଇଛି। ଆ ଭିତରକୁ ନା ନେଟୱାର୍କ ଆସିବ ନା କିଛି, ଆପଣ କେହି ଡାକିଲେ ଶୁଣା ହେବ କିଛି ନାହିଁ, କେବଳ ଭଗବାନଙ୍କ ସାହାଭରସାରେ ଚାଲିବା କଥା। ପୁରା ଅନ୍ଧାର, ଆଉ ତା ଭିତରେ କ'ଣ ଅଛି ମୁଁ ଜାଣିନି। ଟର୍ଚ୍ଚ ପକାଇଲେ ଜଣାପଡ଼ିବ କେତେ ଭିତରକୁ ଆପଣ ଯାଇପାରିବେ କ'ଣ, କିଛି ଜଣା ନାହିଁ। ସେ ଭାଇଙ୍କି ପଚାରିବ ଯଦି ସେ କିଛି କହିପାରିବେ। ଏ ଭିତରେ ଭଗବାନଙ୍କ ରାସ୍ତା ନ ଅଛି ହେ ପ୍ରଭୁ। ଗୁମ୍ଫା ଭାଇ କୋଉଠୁ ଆସିଛି ଏଟା? ଏ ଗୁମ୍ଫା ଆସିଛି କୋଉଠୁ? ଏପଟେ ଭିତରକୁ ଯାଇ ହବ, କୋଉଠି ବାହାରିବ? ପାତାଲପୁର 100 meters ଭିତରକୁ ତମେ ଯାଇଛ? ଟର୍ଚ୍ଚ ନେଇକି ଯାଅ। ଓହ, ସେଠି କ'ଣ ଠାକୁର ଅଛନ୍ତି? ଭଗବାନ ପୋଖରୀ ତା ତଳେ 100 meters ଭିତରେ, ତା ଭିତରେ ନିଶ୍ୱାସ ନେଇ ହୁଏ? ଅକ୍ସିଜେନ୍ କମ୍ ଅଛି ଦରକାର। ତା ଭିତରେ ପୋଖରୀ ଅଛି, ପୋଖରୀରେ ଭଗବାନ ଅଛନ୍ତି। କୋଉ ଭଗବାନ? ଗଙ୍ଗା ଯମୁନା ସରସ୍ୱତୀ। ଆଚ୍ଛା, ସେପଟେ ଯୋଉ ଲେଖା ହେଇଛି ପ୍ରଥମ ଦ୍ୱାର ସେପଟେ ଆସିଲା ବେଳେ, ସେଇଟା ଭିତରେ ପଶିଲେ ଏପଟେ ବାହାରିବ କି? ଗାଈ ଯୋଉ କାଳୀ ଗାଈ ଆର ଗୁମ୍ଫାଟା, ସେପଟେ ଗୁମ୍ଫାଟା ସେଠି ବାହାରିବ? ଏଇଟା ସେପଟକୁ ନାହିଁ, ଭିତରକୁ ଅଛି। ଭିତରେ କେହି ଲୋକ ଅଛନ୍ତି? କେହି ନାହାନ୍ତି। ଯାଇଥିଲେ ଭିତରକୁ? ହଁ, ଆମେ ଯାଇପାରିବା? ଆଚ୍ଛା ଆଚ୍ଛା, ଲୋକ ଯାଇଥିଲେ ଏଇ ବିଷୟରେ ଗଲେ କି ଏବେ? ଓହ, ଗଙ୍ଗା ଯମୁନା ସରସ୍ୱତୀ। ହଁ, ପୋଖରୀ ଅଛି ଭିତରେ। ଆରେ ବାଃ, ତମେ ଏଇସବୁ ପୂଜା କରୁ, ଏଇ ଯୋଉ ବିକୁଛ ତାକୁ ନେଇକି ଭୋଗ କରୁଛନ୍ତି ନାଇଁ? ହଁ, ନା କହୁଛନ୍ତି ପାତାଲପୁର। ପାତାଲପୁର? ଆଚ୍ଛା ଆଚ୍ଛା, ବାପା, ଏସବୁ ଜିନିଷ ବହୁତ ଜାଣିବାର ଅଛି। ଆଚ୍ଛା, ଆକୁ ୟା ଭିତରକୁ ଫାଷ୍ଟ କିଏ ଯାଇଥିଲେ, କେମିତି ଜାଣିଲେ? ଇଏ ଆଗର ଯୁଗର ଲୋକ। ତମ ଘରଟା ଏ ପାଖରେ 2 kilometers? ଆଚ୍ଛା, ଇଏ ଦୀପ କେତେ ହିଁ ବିକୁଛ? ଆଉ ଫୁଲ? ସେଟ 50। ଆଚ୍ଛା, ଯିଏ ନବ ସିଏ ପୂଜା କରିବ ସେ ଭିତରକୁ। ଧର ମୁଁ ଏକୁଟିଆ ଆସିଛି, ମୁଁ ଏକୁଟିଆ କେମିତି ଯିବି ତା ଭିତରକୁ? ଗାଇଡ ପଇସା ନବ? କେତେ ପଇସା ନବ? ଖୁସିରେ ଦଶ ଦେଲେ ବି ନେବେ, ଯିଏ ଯାହା ନେବେ ଖୁସିରେ ନେବେ। ଆଚ୍ଛା, ହଁ ହଁ, ନିହାତି ନା, ସିଏ ତମକୁ ଏତେ ବାଟ କାହିଁକି କଷ୍ଟ କରିକି ନବ ତମେ ତ? ହଁ, ତା ଭିତରେ ତ ନିଶ୍ୱାସ ନେଇ ହବନି କହୁଛ ଆଉ। ତା ଭିତରେ ଲାଇଟ୍ ଲାଗିଛି କି? ଆଚ୍ଛା, ତା ଭିତରକୁ ଜଣେ ଯଦି ଯାଇଥିବ ତା ଦେହ ଖରାପ ହେଇଗଲା କଣ ହବ? ହଉନାହାନ୍ତି ସେମିତି କମ୍ପାନୀ ଦାୟୀ ନୁହେଁ। ଆଚ୍ଛା, ବହୁତ ବାଟ 100 meters ଯିବାକୁ ପଡିବ। କି ଜଣେ ଆସିଲେ ମୁଁ ଯାଆନ୍ତି, କି ଦି ତିନି ଜଣ ଆସିଲେ ମୁଁ ଯାଆନ୍ତି, କି ତ ଆସୁନାହାନ୍ତି। ଗଙ୍ଗା ଯମୁନା ସରସ୍ୱତୀ ଦେଖି ହବ ନା? ତା ଭିତରେ ତ ଅନ୍ଧାର ହେଇଥିବ। ଟର୍ଚ୍ଚ ଲାଇଟ୍ କାହିଁ ଦେଖି ହବ? ଆଚ୍ଛା, ହଉ, ମୁଁ ୱେଟ୍ କରୁଛି ଦେଖିବା ଯଦି କିଏ ଆସିଲେ। ତମ ନାଁ କଣ ଭାଇ? ଗୁପ୍ତ। ଆରେ ବାଃ, ତମର ଏଠି ସମସ୍ତଙ୍କ ନା ଲୋକ ନା ଗୁପ୍ତ? ତମ ନାଁ ଗୁପ୍ତ, ଭଗବାନଙ୍କ ନାଁ ରହିଛି ନା? ଆଚ୍ଛା ଗୁପ୍ତ। ଆଚ୍ଛା, ନଦୀଟା କୋଉପଟେ ଭାଇ ପଡିବ? ନଦୀ ସାବରୀ ନଦୀ? କେତେ ବାଟ ହବ ଏଠୁ?
ଏପଟେ 8 କିଲୋମିଟର ହବ। ଏପଟେ ସିଧା ରେ ହଁ ସିଧା ରେ ଏପଟେ ଗଲେ ରାସ୍ତା ଯୋ ପାକେ ହବ ଗୋଟେ କିଲୋମିଟର ବି ହବ ନାଇ ଆଉ ଟିକେ ପାକ ହବ ନା ଠିକ ଅଛି। ଏଟା 8 କିଲୋମିଟର ହବ ଇଆଡେ ଗଲେ କୋଡେ ଗଲେ 8 କିଲୋମିଟର ସେଠି କଣ ଅଛି ସଙ୍ଗମ ଅଛି ଦୁଇଟା ନଦୀ ମିଶି କୋଡ ନଦୀ ସୁକନାର ନଦୀ ଏ ନଦୀ ହଁ ଏପଟେ ଲୋକ ଯାଉଛନ୍ତି ହଁ ଦେବକୁ ଯାଇ ଯିବେ ଏବେ ଯାଇଛନ୍ତି ହଁ ଯିବେ ଏବେ ଯେ କଷ୍ଟ ନାହିଁ ବେଚ ଅଛି କାଦ ଫିଦ ଅଛି। ଆଚ୍ଛା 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 ଆମେ ତାହେଲେ ସେପଟେ ଯିବା ହଁ ଠିକ ଅଛି ଭାଇ ଧନ୍ୟବାଦ। ଫାଇନାଲି ଭାଇ ଦୁଇ ତିନି ଜଣ ପାଇଲି ତାଙ୍କ ସାର୍ ମୁଁ ଯାଉଛି ଭିତରକୁ ଦେଖିବା ଭିତରେ କ'ଣ ଅଛି ଗଲେ ଜଣାପଡ଼ିବ। ଲାଇଟ୍ ଲଗେଇବି ସ୍ଲିପର୍ ହେଇଛି ନା ଭିଡ଼ିଓ କରେ ଏଇଟା ମୁଣ୍ଡରେ ଲଗେଇବା କି ରୁହ ଧୋଇଲ ଧୋଇଲ ଆରେ ବାପରେ ଇଏ ତ ମତେ ଲାଗୁଛି ଟିକେ ରୁହ ଭାଇ ଏ ଗୁମ୍ଫା ଭିତରେ ପୁରା ଡେଞ୍ଜର ଲାଗୁଛି ଯେତେ ଡର ଲାଗୁଥିଲା କିନ୍ତୁ ସେତେ ଲାଗୁନି। ଆରେ ଏଠି କେମିତି ଯିବା କେତେ ଦୂର ଯିବା ଯାଇକି ଆରେ ଲାଇଟ୍ଟା ଦଉନ ରେ ତମେ ଯାଇକରି ଆସ ମୁଁ ଏଠି ବସିଛି ଭାଇ ନାଇଁ ତମେ ଯାଅ ଯାଅ ଡର ଲାଗୁଛି ହଁ ମୋର ବ୍ୟାଗ୍ଟା ଅଛି ନା ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ କେତେ ଦୂର ଅଛି ତମେ ଆସ ଦେଖିକରି ମୁଁ ବସିଛି ଦେଖନ୍ତୁ ଏ ଗୁମ୍ଫା କୋଉଭଳି ହେଇଛି ୟା ଭିତରେ ପୁରା କିଟମିଟ ଅନ୍ଧାର କିଛି ଦେଖାହଉନି। ଭାଇମାନେ ଯାଇଛନ୍ତି ଦେଖନ୍ତୁ ଆପଣ ଭିଡ଼ିଓରେ କେମିତି ଦେଖାହବ ମୁଁ ଜାଣିନି କିନ୍ତୁ ୟା ଭିତରେ କୁଆଡ଼େ ଅଛି ପୋଖରୀ ଅଛି ଭଗବାନ ଆ ଭିତରେ ପୂଜା ପାଉଛନ୍ତି ଦେଖନ୍ତୁ କୋଉଭଳି ହେଇଛି ଏଠିକି ଆସିବା ପୂର୍ବରୁ କେୟାରଫୁଲ ହେଇକି ଆସିବାକୁ ପଡ଼ିବ ଏଣେ ଉଠାଣି ଏଣେ ଗୁମ୍ଫା କେମିତି ଏରିଆ ହେଇଛି ଆପଣ ଦେଖନ୍ତୁ ମୁଁ ତ ଯାଇପାରିଲିନି ପୁରା କମ୍ପ୍ଲିଟଲି ଭାଇମାନେ ବି ଯାଇପାରିଲେନି ସେ ବି ଅଧାରୁ ପଳାଇ ଆସିଲେ ଆକ୍ଚୁଆଲି ଅକ୍ସିଜେନ୍ ସର୍ଟ ହେଉଛି ଆ ଭିତରେ ଆ ଭିତରେ ବହୁତ ଡେଞ୍ଜର ଅଛି ପୁରା କମ୍ପ୍ଲିଟ ଯିବା ଦେଖନ୍ତୁ କେଉଁଭଳିଆ ହୁଙ୍କା ସବୁ ହେଇଛି ଆ ଭିତରେ ଶୋଇ ଶୋଇକି ଏମିତି ଯିବାକୁ ପଡ଼ୁଛି ମୋର ତ ବ୍ୟାଗ୍ଟା ପଛରେ ଓଳେଇଛି ଯିବାଟା ମୁସ୍କିଲ ହେଇଯାଉଛି ଏ ପିଲାମାନେ ପଳାଇଉଥିବ ନାଇଁ ନିଅ ତମ ଅଭ୍ୟାସ ଛୋଟ ଛୋଟ ପିଲାଗୁଡ଼ା ଆଉ ସେମାନେ ଯିବେନି ଆମେ କ'ଣ ଆହୁରି ବାହାରକୁ ଯିବା କି ହଁ ଏଇଟା ବାହାର ନୁହେଁ ଯାଆନ୍ତୁ ନା ମୁଁ ଏଇଠି ଅଧା ପଳାଇଲି ମୁଁ ଗଲିନି ଏଇ ଛୁଆ ସବୁ ଯାଇଥିଲେ ତାଙ୍କୁ ଅକ୍ସିଜେନ୍ ସର୍ଟ ହେଇଗଲା ଇ ଛୁଆ ଯାଇପାରିଲେନି ମୁଁ ଯାଇପାରିବି ଆପଣ ତ ମୋଠୁ ଆଉ ଟିକେ ମୋଟା ଅଛନ୍ତି ପାଇବେନି ଯିବେନି ବୁଝିପାରିଲେ ନା ନା ସିରିୟସ୍ ଟ୍ରୁ ଫ୍ୟାକ୍ଟ ହଁ ଯାହା ମୁଁ ଗୁମ୍ଫା ଭିତରୁ ବୁଲିକି ପଳାଇ ଆସିଲି ଫାଇନାଲି ମୁଁ ବାହାରକୁ ଆସିକି ପଳାଇ ଆସିଲିଣି ଏଠି ଗୋଟେ ପାଦ ଚିହ୍ନ ଅଛି ଏଇଟା ଜନଶ୍ରୁତି ଅନୁଯାୟୀ ପାଖ ଲୋକାଲ ଲୋକଙ୍କର ବିଶ୍ୱାସ ଯେ ରାମଙ୍କର ଇଏ ପାଦ ଚିହ୍ନ।
ଯାହା ବି ହଉ ଏଠି ପୂଜା କରୁଛନ୍ତି। ହଁ, ଦଣ୍ଡକାରଣ୍ୟରେ ଯେତେବେଳେ ରାମ ସୀତା ଲକ୍ଷ୍ମଣ ବୁଲୁଥିଲେ ଏଇ ବାଟ ଦେଇକି ବୋଧେ ଯାଇଥିଲେ, ତାଙ୍କର ଇଏ ହେଉଛି ପାଦ ଚିହ୍ନ।